ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଶ୍ରମିକ କୃଷକ ଜନବିରୋଧୀ ନୀତି ଆପଣେଇଥିବା ଅଭିଯୋଗରେ ଆଜିଠାରୁ ଦୁଇଦିନିଆ ଧର୍ମଘଟ ଆରମ୍ଭ ହୋଇଛି। ଆନ୍ଦୋଳନର ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, LIC, ଦୋକାନ ବଜାର ଆଦି ବନ୍ଦ ରହିଛି। ଶ୍ରମିକ ସଙ୍ଗଠନର ସଦସ୍ୟମାନଙ୍କ ସମେତ AITUC ଅନୁମୋଦିତ ଅଙ୍ଗନବାଡ଼ି, ଆଶା ଓ ପାଚିକା କର୍ମୀମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପିକେଟିଂ କରିଥିଲେ। 4 ଶ୍ରମ କୋଡ୍ ବାତିଲ, ସଂଯୁକ୍ତ କିଷାନ ମୋର୍ଚ୍ଚାର 6 ଦଫା ଦାବି ପୂରଣ, ଘରୋଇକରଣ ବନ୍ଦ କରିବା ସହ ଜାତୀୟ ସମ୍ପଦ ବିମୁଦ୍ରାକରଣ ଯୋଜନା ବାତିଲ, ମାସିକ ସର୍ବନିମ୍ନ ମଜୁରୀ 26,000 ଓ ଆୟକର ପ୍ରଦାନ, ବାହାରେ ଥିବା ପରିବାରକୁ ମାସିକ 7,500 ଖାଦ୍ୟ ସହାୟତା ପ୍ରଦାନ, ମନରେଗା କାର୍ଯ୍ୟଦିବସ ବୃଦ୍ଧି, ସହରାଞ୍ଚଳକୁ ନିଶ୍ଚିତ ରୋଜଗାର ଯୋଜନା ବିସ୍ତାର କରିବା, ସମସ୍ତ ଅଣଆନୁଷ୍ଠାନିକ କ୍ଷେତ୍ରକୁ ସାମାଜିକ ସୁରକ୍ଷା ଯୋଗାଇବା, ଶ୍ରମିକର ମାନ୍ୟତା ପ୍ରଦାନ, କୋଭିଡ୍ ମହାମାରୀ ସମୟରେ ଆଗଧାଡ଼ିର ଶ୍ରମିକମାନଙ୍କୁ ସୁରକ୍ଷା ଓ ସୁବିଧା ସହ ବୀମା ବ୍ୟବସ୍ଥା, ଧନିକ ଶ୍ରେଣୀଙ୍କ ଉପରେ ସମ୍ପଦ କର ଲାଗୁ କରିବା, ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସେବା କ୍ଷେତ୍ରରେ ପୁଞ୍ଜିନିବେଶ, ପେଟ୍ରୋଲ ଡିଜେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହ୍ରାସ, ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରିବା, ଜାତୀୟ ପେନ୍ସନ୍ ଯୋଜନା ବାତିଲ କରି ପୁନର୍ବାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ, କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନସ୍ଥ ସର୍ବନିମ୍ନ ପେନ୍ସନ୍ରେ ଆଖିଦୃଶିଆ ବୃଦ୍ଧି କରିବାକୁ ଦାବି କରାଯାଇଛି। ମୋ ନାଁ ସତ୍ୟବାଦୀ ସ୍ୱାଇଁ। ମୁଁ ଅଖିଳ ଭାରତ କୃଷକ ସଭା AITSର ବ୍ଲକ ସଭାପତି, ଆଉ ଟ୍ରେଡ୍ ୟୁନିୟନ୍ ନିର୍ମାଣ ଶ୍ରମିକର ମଧ୍ୟ ସେଇ କାମ ମଧ୍ୟ ଆମେ କରୁଛୁ। ଆଜି କ'ଣ ପାଇଁ ରାଲି? ଆଜି ହେଉଛି ଏ ଯେଉଁ 28-29 ଆଜି ସର୍ବଭାରତୀୟ ଡାକରା ଦିଆହେଇଛି। ସାରା ସବୁ ଟ୍ରେଡ୍ ୟୁନିୟନ୍ ଗୁଡ଼ିକ ଯେଉଁ ଡାକରା ଦେଇଛନ୍ତି ତାକୁ ଆଜି ଯେତେ ସବୁ ଗଣସଂଗଠନ ଅଛି, ଯେତେ ସବୁ ଗଣସଂଗଠନ ଅଛି ସେଇ ଗଣସଂଗଠନ ଗୁଡ଼ାକ ସମର୍ଥନ କରୁଛନ୍ତି। ମୁଖ୍ୟ ଦାବି ରହିଛି, ମୁଖ୍ୟ ଦାବି ହେଉଛି ଆଜି ଯେଉଁ ଦରଦାମ ବୃଦ୍ଧି ହୋଇଛି, ଏବଂ ଚାଷୀମାନଙ୍କର ବିଶେଷ କରି ଏ ଯେଉଁ ଚାଷୀମାନଙ୍କର ଯେଉଁ 6 ଦଫା ଦାବି, 3 କୃଷି ଆଇନ ତ ପ୍ରତ୍ୟାହାର କଲେ, ଏ ଯେଉଁ 6 ଦଫା ଦାବି ଭିତରେ MSP ଏବଂ ଏ ଯେଉଁ ସାର ସବସିଡ଼ି ରିହାତି ଯେଉଁ ଚାଷୀମାନଙ୍କୁ ଦେବା କଥା ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି ଏ ମୋଦି ସରକାର। ଆପଣ ଜାଣିଛନ୍ତି ଯେ ଡିଜେଲ ପେଟ୍ରୋଲ ଦର ଏଇ ଯେଉଁ 5 ରାଜ୍ୟ ଏବଂ ଏ ଯେଉଁ ନିର୍ବାଚନ ସରିଲା ପରେ ପେଟ୍ରୋଲ ଡିଜେଲ ଆଜି ଦରଦାମ ଦିନକୁ ଏଇ ଯେଉଁ 3-4 ପ୍ରାୟ 4-5 ବଢ଼ିଲାଣି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଖାଉଟି ଉପରେ ସେ ପ୍ରଭାବ ପଡ଼ୁଛି। ବିଶେଷ କରି ଏ ଯେଉଁ ଗରିବ ସାଧାରଣ ଖଟିକିଆ ସ୍ୱଳ୍ପ ବେତନଭୋଗୀ ଲୋକମାନଙ୍କ ଉପରେ ଆଜି ଏହିସବୁ ପ୍ରଭାବ ପଡ଼ୁଛି। ଆପଣ ଧର୍ମଘଟକୁ କେମିତି ଆଜି କରୁଛନ୍ତି, କିଭଳି ପାଳନ କରୁଛନ୍ତି? ଧର୍ମଘଟକୁ ଆମେ ନିଶ୍ଚିତ ଭାବେ ଭଲରେ ପାଳନ କରିବୁ, ଏବଂ ଆମେ ଏ ଯେଉଁ ପିକେଟିଂ କରିକିରି ଆଜି ଏ ଯେଉଁ ବଜାର ଏବଂ ଗାଡ଼ି ଘୋଡ଼ା ଗାଡ଼ି ବସ୍ ଗାଡ଼ି ସବୁ ବନ୍ଦ କରୁ, ଯାହାଫଳରେ ସରକାର ଉପରେ କିଛି ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି ଆମେ ଆଶା କରୁ। ମୁଁ କଳ୍ପଲତା ମହାପାତ୍ର, ବିରିବାଟିଆ ୱାନ୍ ଅଙ୍ଗନବାଡ଼ି କର୍ମୀ, ବେଗୁନିଆପଡ଼ା ବ୍ଲକ ଅଧୀନରେ କାର୍ଯ୍ୟରତ। ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଆଜିର କାର୍ଯ୍ୟକ୍ରମ ହେଉଛି ସରକାରଙ୍କର ଯେଉଁ ଅନ୍ୟାୟ ଚାଲିଛି ତା'ର ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ସର୍ବଭାରତୀୟ ସ୍ତରରେ ରାଲି ଚାଲିଛି। ଆମେ 28-29 ଧରିକି 2 ଆମେ ରାଲି କରିବୁ, ଭାବିଛୁ ଏଇଠି ହିଁ ବସିବୁ, ସବୁ ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ଆମର ଉପର ସ୍ତରରୁ ନିର୍ଦ୍ଦେଶ ଆସିଛି, ଆଉ ଆମେ ଷ୍ଟ୍ରଙ୍ଗଲି ମଧ୍ୟ ସେଇଟାକୁ ଗ୍ରହଣ କରିଛୁ। କ'ଣ ମୁଖ୍ୟତଃ କ'ଣ ଦାବି ରହୁଛି? ହେଉଛି ଆମର ମାସିକ ଭତ୍ତା ତ ଯାହା ଦେଉଛନ୍ତି ସରକାର ସେତିକି ନୁହଁ, ସର୍ବନିମ୍ନ ମଜୁରୀ ମଧ୍ୟ ଆମକୁ ଆମେ ପାଉନାହୁଁ। ସେକେଣ୍ଡ ହେଉଛି ଯେଉଁ SNP ଆମେ ପଇସା ପାଉଛୁ ଯେଉଁ ବାବଦରେ, ସେଇଟା ମଧ୍ୟ ତା'ର ସଂଶୋଧନ ପାଇଁ ଆମେ ଲାଗିଛୁ। ଶ୍ରମ ସଂଶୋଧନ ବିଲ୍ଟା ଆଗତ ହେଲେ ଯାଇକି ଆମର ସବୁ ପ୍ରକାର ସୁବିଧା ହୋଇପାରିବ, ଆଉ ଏଇ ପ୍ରକାର ବିଭିନ୍ନ ପ୍ରକାର 12 ବହୁତ ଦାବି ଅଛି। ସେଇ ଦାବିକି ନେଇକି ଆମେ ସରକାରଙ୍କ ବିରୁଦ୍ଧରେ ଆମର ଏହି ସଂଗ୍ରାମ ଚାଲିଛି, 2 ଧରି ଚାଲିବ, ଆଉ ଚାଲୁ ରହିବ। ମୁଁ ତ୍ରିବେଣୀ ନାୟକ, ନିକଟ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଭାପତି। କ'ଣ କହିବେ ଆଜି ଏ ଯେଉଁ ରାଲିର କାରଣ? କ'ଣ ରାଲିର କାରଣ? ଆମର ଅନେକ ଦାବି ଅଛି, ସେଥିମଧ୍ୟରୁ ପ୍ରଥମ ଦାବି ଆମକୁ ସ୍କିମ୍ ମାର୍କର ମାନ୍ୟତା ଦେବା, ଦ୍ୱିତୀୟ ଦାବି ଆମର
ସର୍ବନିମ୍ନ ମଜୁରୀ 21,000 ଟଙ୍କାକୁ ବୃଦ୍ଧି କରିବା। ତୃତୀୟ ଆମର ପେନ୍ସନ୍ ମାସିକ 3,000 ଟଙ୍କା କରିବା। SNP ଦର ମାନେ ଯେଉଁଟା ପିଲାଙ୍କର ଖାଦ୍ୟ ପାଇଁ ଆସୁଛି ପଇସା, ତାର ଦରଦାମ ସଂଶୋଧନ କରିବା ଏବଂ ଶ୍ରମ ଆଇନ ସଂଶୋଧନ କରିବା। ଏମିତି ଆହୁରି ବିଭିନ୍ନ 12 ଦଫା ଦାବି ରହିଛି। ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ଯେତେବେଳେ ଟ୍ରେଡ୍ ୟୁନିୟନ୍ ତରଫରୁ ଧର୍ମଘଟ କରାଯାଉଛି, 2 ଦିନ ଧରି ଧର୍ମଘଟର ଡାକରା ଦିଆଯାଇଛି, ଆପଣମାନେ ସେଥିରେ ଆପଣଙ୍କର କ'ଣ କ'ଣ ଭୂମିକା ରହିଛି? ଆମେ ସବୁ ଅଫିସ୍ ବନ୍ଦ କରିବୁ, ଦୋକାନ ବଜାର ଯାନବାହନ ଚଳାଚଳ ସବୁ ବନ୍ଦ କରିବୁ। ଗଞ୍ଜାମ, ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।